ସ୍ୱାଙ୍ଗକୁ ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ, 15 ଦିନରେ କେଉଁ ଯୋଗୀ ଏକବେଳା ଭୋଜନ କରନ୍ତି? 15 ଦିନରେ କେଉଁ ଯୋଗୀ ଏକବେଳା ଭୋଜନ କରନ୍ତି? ଆଜ୍ଞା, ଆମର ବୃଦ୍ଧ ସତ୍ତା ପରିଷେଧ, ବୃଦ୍ଧ ସତ୍ତା ପରିଷେଧ, ବୃଦ୍ଧ ସତ୍ତା ପରିଷେଧ ଉପରିଷେଧ ଅନୁସାରେ ଆଜ୍ଞା 15 ଦିନରେ ନାମ ହେଲା ବିନ୍ଦୁନାଥ। ଆଜ୍ଞା, ସମାନ ପ୍ରଶ୍ନ ଗୋରେଖନାଥ କହିବେ, ଯେତେବେଳେ ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗି ମାଗି ଗଲେ, ପହଞ୍ଚିଲେ ଆମର ଲକ୍ଷ୍ମୀ ମାଙ୍କ ଠାରେ, ଯେ ସେଇ ସମୟରେ ମଧୁସୂଲି ଦାସିକି ଲକ୍ଷ୍ମୀ ପଠେଇଲେ ଯେ ଯାଅ, ଯେ ତମେ କହିବ ଆମର ଚାନ୍ଦାଲୁଣି ହର, ଯେ ଆମ ଘରେ ତମେ ଭିକ୍ଷା କେମିତି ଭୋଜନ କରିବ। ସେଇ ସମୟରେ ଜଗନ୍ନାଥ ବଳଭଦ୍ର କହିଲେ ଯେ ନୂଆ ହାଣ୍ଡି, ନୂଆ ଚୁଲି, ନୂଆ କାଠ ତୁ ଯଦି ଦେଇପାରିବୁ ତାହେଲେ ଆମେ ଭୋଜନ କରିବୁ। ସେ ସମୟରେ ଲକ୍ଷ୍ମୀ ଜଗନ୍ନାଥ ବଳଭଦ୍ରକୁ କେତେ ତଣ୍ଡୁଳ ସେଇଠି ରନ୍ଧନ କରି ଖାଇବା ପାଇଁ ଦେଇଥିଲେ? ଆଜ୍ଞା, ପଞ୍ଚମୁଷ୍ଟିକ ତଣ୍ଡୁଳ ହେଇଥିଲେ। ସମାନ ପ୍ରଶ୍ନ। ଆଜ୍ଞା, ପଞ୍ଚପୁଷ୍ଟ ତଣ୍ଡୁଳ ଏବଂ ଗୋଟି ଆଣ୍ଠୁଳ ତଣ୍ଡୁଳ ହେଇଥିଲେ? ଅଭାବ ଆପଣ ଜାଣିଛନ୍ତି ବୋଲା ନାହିଁ, ଜାଣିଛନ୍ତି କିନ୍ତୁ କହିଲେ ନାହିଁ। ପଉଟିଏ ଚାଉଳ ଯେ ଛାମୁରେ ସେ ପଚାରିଲି, ନାଇଁ ନାଇଁ ତାକୁ ହିଁ ପଚାରିଲି ମୁଁ, କହିଲି ତମେ ଜାଣିଛ କିନ୍ତୁ ଯାହା ହଉ କହିନ ଭଲ କରିବ ହେଲା। ନା ନାଇଁ ମୁଁ କହିଲି କଣ କି କହିଲି, ଅଭାବ ଜାଣିଛନ୍ତି କହିନାହାନ୍ତି ଯାହା ହଉ। ଆଜ୍ଞା, ପଉଟିରେ କେତେ ଖଣ୍ଡି ଆପଣ ଜାଣିଥିବେ, ପଉଟି ହେଲେ କେତେ ଖଣ୍ଡି ହେଲା, ଆପଣ ହିଁ ଜାଣିଥିବେ ହେଲା। ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ।